वेलकम बैक टू माय चैनल फ्रेंड्स लास्ट सैटरडे तो मुझ सहित शेयर करी सांटार वंडरलैंड आम जाइल पूरा व्यूज आपंक सहित शेयर करी आशा करे ब्लॉग टी भल पाई बहुत ही सुंदर जगह आई राइट मत तो बहुत सुंदर लगे सतरे गोटे वंडरलैंड आसिक पहुँची सेमती ही लगी तो आज बस मुझे छतु तरक आज मो डिनर मुझे बनैबी सकाल लंच एक्चुअली मुझे बहुत सकाल सारी था कहीं या मत पैक करके लंच बन देवार थाए से लगे तो तरबरें मुझे मानने वीडियो शूट वगैरह करें बट जेनराली मुझे मानते डिनरटा आप सेयार करी तो आज कार डिनर में मोर बनैबी छतु भजा आ रुटी कि पराठा आप बनैबी तो छतु भजा जेनराली आपने खाई नहीं कि मानने मसला दिया छतु तरकारी कि छतु बेसर बहुत कमन बट आम सेपटे केउंझर साइड्रे गोटे ये जमी कहते जंगली तो से सैड्रे गोटे डिफरेन्ट वे रे छतु हुए मानने मो माँ बनाए मो बो बनाए से मत बहुत टेस्टी लगे मुझे जिते आड़े भी छतु खाए ना से जो मो बो भाया जो मो बो जो भाया छतु बनाए मत कौट भी सेमती लगे तो मुझे सेयार कले आपड़ी ट्राए करके मत कहे कि आपड़ी सेमती खाई थे मत जनइबे से कमी लगे पूरा बिना मसला बिना कि नहीं जस्ट पिज लंकर पिज कंचा लंकर से भाजे छतु को कुटा छतु हो कि बाली छतु एवं तो आम सब जो बटम मशरूम यूज करके केउंझर आड़े से जो जो कहते ना कुटा छतु कि बालू छतु से सब छतु एत टेस्टी होता है जस्ट खाली मानने हल्दी आ लुण पाने से पकईकना भल से धोई दिए आगे मेरीनेट कला भाया हल्दी आ लुण में रखे आई से मानने बढ़िया से पिज आ कंचा लंका कि नुह आदि हम टे अश्मा छचा टे पकई बट से ऑप्शनल मोस्टली से एमती करे कि पियाज और कंचा लंका करे माने एत्ते टेस्टी माने मो अबे जो कहूँ करी तो नहीं पर्यटन कहूँ जो भी सब मानने से मोर माउथ वाटर मानते लाल गला पटे मानते बहुत टेस्टी लगे सोरस तेल रही है तो तार जो फ्लेवर टा मुझे भी कौटी पाए मत जिते छतु बेसर करके दि जिते छतु मसला करके दि बट तार जो मानने जो फ्लेवर जो स्वाद कौन भी आसेनि तो मुझे आपको सहित से ही रेसीपी सेयार करी ये बटम मशरूम टा कर व्हाइट बटम मशरूम जना ना से भाया टेस्ट तो केवे आसवन जना ना कौन के आसवन बट आपड़ी जब ट्राए करके मत ये रेसीपीटा आपत आपर अनुभव सेयार करेंगे मत बहुत खुशी लगे मुझुअली ना आज आपत एमती विकेंड रोटे घटना घटला मानते मत तो मो मैं हार्ट को सीटा बहुत ही क्लोज मुझे कि आपण मैंने तो मो मैं मो सब्सक्राइबर्स मैंने तो मोर अबिका फैमिली भाया ही होगा मत बहुत खुशी लगे आपण मान सहित जो कथा हुए कि इनस्टा हो कि फेसबुक हो कि पर्सनाली चैट कर पचारती आो सहित सेयार करती आप मत निजर घर लोक भावुं आमती आपण भाभी सारे तो आपण मान सहित ये कथा गुड़ा सब सेयार नक मत अबिका केमती गोटे लगुच मोर जो रियल फ्रेंड थे से बहुत दूर पड़े बट आपत क्लोज है मतलब सीरीयसली मैंने बहुत मानते भल लगे तो मत से मानने से जो जेस्चर जो इनोसेंट जेस्चर बहुत भल लगे आटलिस्ट से निज लोक भाया जाना चाहते कि मोर केमती कौन लाइफ स्टाइल कौन केमती अच्छी भलि अच्छी ना तो मानने आपण मैंने सत्य मोर फैमिली मेम्बर्स है तो से लगी मुझे भाविली कि आज मो सहित विकेंड रोटे बहुत ही इमोशनाल टची जिनसटे हो मुझे कि आपण मई थाए पर बहुत छोट बट मोपाई रियली लाइफ टाइम मेमोरी मोपाई मुझे सहित जो सेयार कर मानने मोपाई तो मानने जीवन जाक मोर मन रोन होता कि विकेंड में मछ तरक और भात खाऊ मो झी चुट्टी कुंडी खाई चंडी के देखा पचर पड़ी मन ओके ओके तो यही सैटरडे कौन है कि आम एम लंच करूँ मान भात मरक एम कौन खाऊ आशा या मुसिक खाऊ आशा तार से काकुड़ी खाऊला तार काकुड़ी बहुत फेवरेट तो सी मानते से मोर ना बहुत जो काशाला एत जो काश होगा मुझे चाहिए कि कफ आउट करना मानते जो तंटे लगे ना मुझे बाहर करदेवि तो मुझे दौटिकी गली एमती मोर जो काश हुए ना ईशा को मुझे जेहतु से जो मैंने तंटे रखी लगे कि कौन पा पीला ढोकला
ତ ମୁଁ ତାକୁ ଏମିତି ଥାପୁଡ଼େଇ ଦିଏ ତ ମୁଁ ଯେତେବେଳେ କାଶେ ନା କାଜୁଆଲି ବି ଯେତେବେଳେ କାଶେ ସେ ବି ମୋ ପିଠାରେ ଥାପୁଡ଼େଇ ଦେବ ବଟ୍ ସେଦିନ କଣ ନା ପହରଦିନ ଯେ ସିଏ ମାନେ ସିରିୟସଲି ମାନେ ମାନେ ଦୌଡ଼ିକିରି ପୁରା ପ୍ୟାନିକ୍ ହେଇଗଲେ ମୋ ପଛ ପଛ ଆସିଲା ବେସିନକୁ ଆଉ ତା ମାନେ ସେ ତ ମାନେ ମୋ ପିଠି ଯାଏ ହାତ ପାଇବନି ମୋ ଆଣ୍ଠୁ ଯାଏ ହାତ ପାଇକି ଆଣ୍ଠୁକୁ ସେମିତି ପ୍ୟାଟ କରୁଛି ମାନେ ଜୋରଦାର ପ୍ୟାଟ କରୁଛି ଆଉ ପ୍ୟାନିକ ମମି ମମି କହି ପ୍ୟାଟ କରୁଛି ମାନେ ହଁ ହଁ ତ ଇଏ ବି ଦେଖିକି ନା ଏତେ ସକ୍ ହେଇଗଲେ ମାନେ ସେଥିପାଇଁ ସିଏ ଏତେ ମାନେ ଆଉ ସେ ମାନେ ଖାଉଥିଲା ଏତେ ଖୁସିରେ ସିଏ ମାନେ ସେତେ ପର୍ଯ୍ୟନ୍ତ ଯାଉନି ଯେତେ ପର୍ଯ୍ୟନ୍ତ ମୋର ମାନେ କାଶ ଯାଇନି ଆଉ ସେ ମୁଁ ମାନେ ସେଠି ପୁଣି ଠିଆ ହେଇକିରି ଟ୍ରାଏ କରୁଛି ମାନେ ମାମାର ଠିକ ହେଲା କି ନାହିଁ ପୁଣି ଫେରି ଯାଉଛି ପୁଣି ଆଉ ଟିକେ ଆସିକିନା ପୁଣି ମାନେ ପ୍ୟାଟ କରିକି ଯାଉଛି ତ ପୁଣି ମାନେ ପୁଣି ମାନେ ମୁହଁକୁ ମୋର ଫେସ୍କୁ ଦେଖୁଛି ଯେ ମୁଁ ମାନେ ଭଲ ଫିଲ୍ କରିନି କି ନାହିଁ ତ ତାପରେ ଯେତେବେଳେ ମୋର ବନ୍ଦ ହେଲା ଚୁପଚାପ ଯାଇକିରି ଯେମିତି ଖାଉଥିଲା ସେମିତି ଆରାମସେ ଖାଇଲା ସେଠୁ ମାନେ ଗୋଟେ ମାନେ ସୁଇଟ୍ ଜେଷ୍ଟରରେ ଖାଲି ଏମିତି ମାମା ମାମା କହିକି ହସିଦେଲା ତ ମାନେ ତା ପୂର୍ବରୁ ତାର ମୁହଁ ପୁରା କାନ୍ଦ କାନ୍ଦ ପୁରା ମାନେ ମାନେ କାନ୍ଦୁରୁ ମାନ୍ଦୁରୁ ହେଇକି ପୁରା ମାନେ ମାମାକୁ ମାନେ ପେନ୍ ହଉଛି ଆଉ ସେ ମାନେ ନିଜକୁ ରେସ୍ପନ୍ସିବଲ ବୋଲି ମୁଁ ଭାବୁଛି ରେସ୍ପନ୍ସିବିଲିଟି କଣ ସେଇ ଟାଇମ୍ରେ ସେଇ ଟାଇମ୍ରେ ସେ ଭାବିକି ତାହେଲେ ମୋ ମାମା ପେନ୍ରେ ଅଛି ଆଉ ମୁଁ କିଛି ତାକୁ କରିକିନା ତାକୁ ଭଲ ଫିଲ୍ କରାଏ ସେଇଭଳିଆ ସେ ନିଜକୁ ରେସ୍ପନ୍ସିବଲ ଭାବୁଛି ମାନେ ମତେ ତ ଦେଖିକିନା ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଶ୍ଚର୍ଯ୍ୟ ତ ଏତିକି ନାହିଁ ମାନେ ବହୁତ ହି ଟଚି ଫିଲ୍ ହେଲା ଆମେ ଭାବୁନା ଛୋଟ ଛୁଆ କିଛି ଜାଣିପାରନ୍ତିନି ସେମାନେ କହିପାରନ୍ତିନି ବଟ୍ ସେମାନେ ସବୁ ବୁଝିପାରନ୍ତି ସବୁ ମାନେ ଫିଲିଙ୍ଗସ୍ ସେମାନେ ଜାଣିପାରନ୍ତି ମାନେ ସପୋଜ୍ ତାକୁ ଏମିତି ଗାଳି ବି ଦେବି ନା ତ ଯେତେବେଳେ ତାକୁ କୋଉଠି ପଡ଼ିଯିବ କି କଣ କେମିତି ବେବିଜ୍ ମାନେ ଚିଲେଇକିରି କାନ୍ଦନ୍ତି ସେମିତି କାନ୍ଦିବ ବଟ୍ ତାକୁ ଯଦି ଜୋରେ ଗାଳି ଦେବି ତ ସିଏ ମାନେ ଯୋଉ କହନ୍ତି ନା ଯୋଉ ରୋଷିକିରି କାନ୍ଦନ୍ତି ମାନେ ତକିଆରେ ପୁରା ମୁହଁ ବୁଝିକିରି ସକେଇ ହେଇକିରି ସେଇଭଳିଆ ହେଇଥାନ୍ତେ ସେଇଥିରୁ ଜାଣିଲେ କି ମାନେ ଆମେ ମାନେ କଣ ମାନେ ଗୋଟେ କହନ୍ତି ନା ଯେ ସାଇନ୍ସରେ ବି ଏଇଟା ପ୍ରୁଫ୍ ଅଛି ଯେ 1 ଇୟର୍ ପର୍ଯ୍ୟନ୍ତ ମାନେ ମୋ ବେବିଜ୍ ତ 1.5 ଇୟର୍ ହେଇଗଲାଣି 1 ଇୟର୍ ପର୍ଯ୍ୟନ୍ତ ବେବିଜ୍ ମାନେ ମା ସହିତ ମାନେ ମା ଆଉ ନିଜକୁ ମାନେ ଗୋଟିଏ ବୋଲି ହିଁ ଭାବନ୍ତି ମାନେ ସେମାନେ କେବେ ବି ଭାବନ୍ତିନି ଆଉ ୱି ଆର୍ ସେପରେଟ୍ ଆମେ କଣ ବହୁତ ମେଚ୍ୟୁର୍ଡ ହେଇଗଲୁଣୁ ଆମେ ଭାବୁଛେ ମାନେ ସିଏ ଅଲଗା ମୁଁ ଅଲଗା ଏମିତି ଭାବୁନା ଆଉ ଆମେ ତାକୁ ତାଙ୍କୁ କେୟାର କରୁ ପୁଣି ଆମେ ଆମ କାମରେ ବ୍ୟସ୍ତ ହେଇଯାଉ ବଟ୍ ତାଙ୍କ ପାଇଁ ବେବିଜ୍ ମାନଙ୍କ ପାଇଁ ତାଙ୍କର ପୁରା ୱାର୍ଲଡ ହିଁ ତାଙ୍କ ମା ବାପା ମାନେ ମୁଁ ଏଇଟା କିଛି ନୂଆ କହୁନି ଆପଣମାନେ ତ ଜାଣିଥିବେ ଆପଣମାନେ ଏମିତି ବି ଫିଲ୍ କରିଥିବେ ହୁଏତ ମୋର ଯେହେତୁ ଏଇଟା ଫାର୍ଷ୍ଟ ବେବି ତ ମୋ ପାଇଁ ଏଇଟା ବହୁତ ମାନେ ଅଲରେଡି ଏକ୍ସପିରିଏନ୍ସ ନେଇ ସାରିଛନ୍ତି ମୋତେ ତାଙ୍କର ଏକ୍ସପିରିଏନ୍ସ ଅନୁଭୂତି ନିଶ୍ଚିତ ମୋ ସହିତ ସେୟାର କରିବେ ତ ଆପଣମାନଙ୍କ ସହିତ ଏମିତି ହେଇଛି ଆଉ ଆପଣମାନେ ଆଉ କ'ଣ ସବୁ ହେଇଛି କ'ଣ ନାହିଁ ତ କାହିଁକିନା ମୋତେ ଏଇଟା ଜିନିଷଟା ବହୁତ ହି ଇଏ ଲାଗିଲା ମାନେ ମୋତେ ଲାଗିଲା କି ମୁଁ ବୋଧେ ମୋ ମା ସହିତ ମୋ ବୋଉ ସହିତ ଆଟଲିଷ୍ଟ 5-6 ବର୍ଷ ପରେ ବୋଧେ ମାନେ ହେଇଥିବି ମାନେ ଇମୋସନାଲି କନେକ୍ଟ ହେଇଥିବି ମୋର ଯେତିକି ଦୂର ମୋର ସ୍ମୃତିରୁ ମୁଁ ମନେ ପକେଇ ପାରୁଛି ବଟ୍ ଇଏ ମାନେ 1.5 ବର୍ଷ ଜଷ୍ଟ ହେଲା ଆଉ ସିଏ ଏତେ ଛୋଟ ବେଳୁ ଏତେ ମାନେ ନିଜକୁ ମାନେ ଯେଉଁ କହନ୍ତି ନା ମାନେ ମାନେ ଉତ୍ତରଦାୟୀ ଉତ୍ତରଦାୟୀ ତ ଭୁଲ ୱାର୍ଡ ରେସ୍ପନ୍ସିବୁଲ ୱାର୍ଡ କ'ଣ ଓଡ଼ିଆ ମୋ ମନେ ପଡ଼ୁନି ହଠାତ୍ ନିଜର କର୍ତ୍ତବ୍ୟ କ'ଣ ସେ ଜାଣିପାରୁଛି କି ଯାହା ବି ହଉ ତ ମୋତେ ସେଇଟା ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା ଛୋଟ ଛୁଆ ସେମାନେ ଏତେ ମାନେ ମାନେ ଇମୋସନକୁ ବୁଝନ୍ତି ହେଇଥାଏ ପରେ ମୁଁ ଆପଣଙ୍କ ସହିତ ଏଇଟା ସେୟାର କଲି ଆପଣଙ୍କୁ ଲାଗୁଥିବ ସେଇଟା ବହୁତ ହି ନର୍ମାଲ କଥା ତ ଏଥିରେ ସେୟାର କରିବାରେ କ'ଣ ଅଛି ମୋ ପାଇଁ ଆକ୍ଚୁଆଲି ଏଇଟା ବହୁତ ବଡ଼ କଥା କାହିଁକିନା ମୁଁ ଆଉ କେବେ ସେ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବି ବାହାଘରର 8 ବର୍ଷ ପରେ ମୁଁ ଏ ବେବିକୁ ପାଇଛି ସେ ପୁଣି 7 ବର୍ଷ ପରେ ଆମର ଆଉ ଗୋଟେ ଝିଅଟେ ଥିଲା ସେ 4 ମାସରେ ହିଁ ଚାଲିଗଲା ତାପରେ ମୁଁ ମୋ ଝିଅକୁ ପାଇଛି ଇଶାକୁ ପାଇଛି ତ ମାନେ ବହୁତ ଟ୍ରମା ଦେଇକିରି ଲାଇଫ ଆମର ଯାଇଛି ତ ସେ ଟ୍ରମାରୁ ବାହାରିକିରି ମାନେ ବାହାରିକିରି କ'ଣ ମାନେ ଇଶା ଆସିଲା ପରେ ଆମ ଲାଇଫଟା ହିଁ ବହୁତ ସୁନ୍ଦର ହେଇଗଲା ମାନେ ଯୋଉ କହନ୍ତି ସେ ଆମକୁ ପୁରା ଭାଗ୍ୟବାନ ହିଁ କଲା ଭଳିଆ କରିଦେଇଛି ମାନେ ତା ପାଇଁ ସେଥିଲାଗି ବହୁତ ଜିନିଷ ବହୁତ ଇମୋସନ ମାନେ ସାଧାରଣ ଲୋକଙ୍କର ଯେତିକି ଥାଏ ମୋର ବୋଧେ ବହୁତ ଅଛି କାହିଁକି ସେଥିଲାଗି ମୁଁ ସମସ୍ତଙ୍କୁ ଷ୍ଟାଇଲ୍ ମାରିକି କହେ ଯେ ମୁଁ ଆଉଥରେ ଜଏନ୍ କରିବି ମୁଁ ସମସ୍ତଙ୍କୁ ଷ୍ଟାଇଲ୍ ମାରିକି କହେ ଯେ ମୁଁ ଆଉଥରେ ନାଇଁ ମୁଁ ଆଉଥରେ ଜଏନ୍ କରିବି ମାନେ କାମ ମାନେ ମୁଁ ମୁଁ ଆକ୍ଚୁଆଲି ଗୋଟେ ସଫ୍ଟୱେର୍ ଡେଭଲପର୍ ତ ମୁଁ ସମସ୍ତଙ୍କୁ ଷ୍ଟାଇଲ୍ ମାରିକି କହେ ନାଇଁ ମୁଁ ଆଉଥରେ ଜଏନ୍ କରିବି କରିବି କିନ୍ତୁ ମୋ ଭିତରୁ ନା ମୁଁ ଜାଣିଛି କି ମୋତେ ଇଶାକୁ ଛାଡ଼ିକି ମାନେ ଟୋଟାଲି ଯିବାକୁ ହିଁ ଇଚ୍ଛା ନାହିଁ ମୋତେ ଆଉଥରେ କାମ କରିବାକୁ ଇଚ୍ଛା ହିଁ ନାହିଁ ସେଥିଲାଗି ମୁଁ ମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ହେବା ପାଇଁ ହିଁ ଚିନ୍ତା କଲି ଆଉ ଯେ ଯେମିତିକି ମୁଁ ତା ପାଖରେ ହିଁ ରହିପାରିବି ଆଉ ମାନେ ଏଇ ଯେଉଁ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ବ୍ୟୁଟିଫୁଲ୍ ଜର୍ଣ୍ଣି ମୋ ଲାଇଫ୍ର ଯେତେ ପର୍ଯ୍ୟନ୍ତ ସିଏ ମାନେ ପୁରା ମାନେ ତା ନିଜ ଆଡ଼ୁ ମାନେ ଫୁଲ୍ ପ୍ରୋଟେକ୍ଟିଭ୍ ମାନେ ଷ୍ଟ୍ରଙ୍ଗ୍ ନ ହେଇଛି ସେତେ ପର୍ଯ୍ୟନ୍ତ ମୋତେ ତ କାମ କରିବାକୁ ଯିବାକୁ ବି ଇଚ୍ଛା ନାହିଁ
ତ ମୁଁ ଖାଲି ଷ୍ଟାଇଲ୍ ମାରିକି କହେ ସମସ୍ତଙ୍କୁ, ବଟ୍ ଏମାନେ ଯଦି ମୋତେ କିଏ ବିସ୍କୁଟ୍ ପଚାରିବ ଡୁ ଆଇ ରିଏଲି ୱାଣ୍ଟ ଇଟ୍, ନୋ ଆଇ ଡୋଣ୍ଟ, ତ ସେଇଭଳିଆ ହିଁ। ତ ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଏଇ ମୋର ଯେଉଁ ମାନେ ମନ ଭିତରର କଥାଟା ସେୟାର କରେ। ବହୁତ ଜଣଙ୍କୁ ଲାଗୁଥିବ କି ଏଇଟା ବହୁତ ହି ନର୍ମାଲ କଥା, କିଛି ନାହିଁ, ବଟ୍ ମୋତେ ତ ମୋ ପାଇଁ ଏଇଟା ବହୁତ ବଡ଼ କଥା, ତ ମୁଁ ଆପଣଙ୍କ ସହିତ ସେଥିଲାଗି ସେୟାର କଲି। ଆଜିକାର ଯେଉଁ ଜିନିଷଟି ସେୟାର କଲି, ଆପଣମାନେ ଯଦି କେବେ ଅନୁଭବ କରିଛନ୍ତି ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ କି ମୋତେ ବି ଲାଗିବ ଯେ ଆଚ୍ଛା ନାହିଁ ଏଇଟା ନୂଆ ନୁହଁ, ତ କାହିଁକିନା ମୋ ପାଇଁ ତ ଯେହେତୁ ଫାର୍ଷ୍ଟ ଟାଇମ୍ ମମ୍, ତ ମୋ ପାଇଁ ତ ସବୁ ଜିନିଷ ନୂଆ। ମାନେ ଆପଣମାନେ ଯଦି ଅଲରେଡ଼ି ଏ ସିଚୁଏସନ୍ କ୍ରସ୍ କରିକି ଯାଇଛନ୍ତି ତ ମୋତେ ନିଶ୍ଚିନ୍ତ ଜଣେଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଦିନଟି। ଫ୍ରେଣ୍ଡ୍ ସେଇଠି ଦେଖିପାରୁଥିବେ ମୁଁ ଛତୁକୁ ହଳଦୀ ଆଉ ଲୁଣ ପାଣିରେ ବତୁରେଇକିରି ଚିପୁଡ଼ିକି ଧୋଇ ଦେଇକି ରଖିଛି। ତାକୁ ପୁରା ଚିପୁଡ଼ି ଦେବେ ତାକି ପାଣି ସବୁ ପଳେଇବ। ଫ୍ରେଣ୍ଡସ୍ ଦେଖିପାରୁଥିବେ ପ୍ୟାନ୍ ଗରମ ହେଲା ପରେ ମୁଁ ଅଳ୍ପ ଟିକେ ସ୍ଲାଇଟଲି ତେଲ ଦେଇଛି। ତ ଏଇ ତେଲରେ ଆମେ ଟିକେ ଛତୁ ଫାର୍ଷ୍ଟ ଫ୍ରାଏ କରିଦେବା। ସେ ତେଲ ତ ଦରକାର ନାହିଁ କାହିଁକିନା ବହୁତ ଏବେ ପାଣି ବାହାରିବ, ତ ଲେଟ୍ ଦ ୱାଟର୍ ଗୋଜ୍ ଫାର୍ଷ୍ଟ। ତାର ପାଣି ସେଥିରୁ ଗଲା ପରେ ତାପରେ ଆମେ ଭଜା ବନେଇବା। ତ ଟିକେ ଫାର୍ଷ୍ଟ ଗ୍ରୀସ୍ କରିଦିଏ, ଗ୍ରୀସ୍ କରିସାରିଲା ପରେ ସେଥିରେ ଛତୁ ପକାଇବା। ଛତୁରେ ମୁଁ ଅଲରେଡ଼ି ହଳଦୀ ଲୁଣ ପକାଇକି ରଖିଛି, ପରେ ଆଉ ଦରକାର ନାହିଁ ମୋର। ତ ଏବେ ଦେଖନ୍ତୁ ମୁଁ ପୁରା ଫ୍ଲେମ୍ ବହୁତ ହାଇରେ ରଖିଛି କାହିଁକିନା ବହୁତ ପାଣି ବାହାରେ, ଆଉ ଆପଣ ଏବେ ଘୋଡ଼େଇ ଦେଲେ ବି ବେଟର୍, ମୁଁ ବି ଆଉ ଘୋଡ଼େଇ ଦେବି। ଦେଖିପାରୁଥିବେ ଅବିକା ମୁଁ ଛତୁକୁ ଟିକେ କଭର୍ କରିନେଇଛି, ଏଥିରେ ବହୁତ ପାଣି ବାହାରିବ, ପୁରା ଏନଫ୍ ପାଣି ବାହାରି ସାରିଲା ପରେ ଆମେ ଭଜା ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ପାଣି ମରିଗଲାଣି, ଅବିକା ଆମେ ଭାଜିବା। ଫ୍ରେଣ୍ଡସ୍ ଏବେ ପୁଣି ଆଉ ଥରେ ତେଲ ନେବା, ଏଥିରେ ଆପଣ ଫୁଟଣ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା କିଛି ବି ଦରକାର ନାହିଁ ଆପଣଙ୍କୁ, ଖାଲି ପିଆଜ, ଲଙ୍କା, ଆଉ ଯଦି ଆପଣ ଚାହିଁବେ ରସୁଣ ମାନେ ପଛରେ ମାନେ ଛେଚିକିରେ ଟିକେ ପକାଇଦେବେ, ବା ମାନେ ସେ ଯେଉଁ ଫ୍ଲେଭର ମାନେ ମୁଁ ସତ କହୁଛି ଆପଣ ଯେତେ ମସଲା ମସଲି ପକାନ୍ତୁ ସେଇଭଳିଆ ଲାଗିବନି ଯେଉଁଟା ଏଇଭଳିଆ ଲାଗେ। ଏଇଟା ଖାଇଲେ ନା ଆପଣ ଯଦି ପଖାଳ ସହିତ ଖାଇବେ ତ ପୁରା ଆତ୍ମା ତୃପ୍ତି ହେଇଯିବ, ବଟ୍ ଆପଣ ଏଇଟା ରୁଟି ସହିତ ବି ଏମିତି ଖାଇପାରିବେ। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ମୁଁ ଆଳୁ ଆଜି ପକାଉନି କାହିଁକିନା ଏନଫ୍ ହେଇଯିବ, ରାତିରେ ତ ଡିନର କରିବୁ। ଗ୍ରୀନ୍ ମଟର ତରକାରୀ ଅଛି ତେଣୁକରି ମାନେ ଗ୍ରେଭି ଅଛି, ସେଥିଲାଗି ଆଉ ଛତୁ ଭଜା ରୁଟି ଦାଟ୍ସ ଇଟ୍। ଦେଖିପାରୁଥିବେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ପକାଇଲି, ଏଥିରେ ଚାରିଟା କଞ୍ଚା ଲଙ୍କା ପକାଇଛି, ଏଇଟା ଟିକେ ରାଗ ରାଗ ହେଲେ ବେଶୀ ଭଲ ଲାଗେ, ଫ୍ଲେଭରଟା ବେଶୀ ଭଲ ଆସେ। ତ ଯେତିକି ଛତୁ ସେତିକି ପିଆଜ ଆପଣ ପକାଇବେ, ମାନେ ଛତୁ ମୋର ଏତିକି ହେଲା ନା ଏତିକି ପିଆଜ ହିଁ ମୁଁ ପକାଇବି, ସେତିକି ପିଆଜ ପକାଇଛି ଆଉ କଞ୍ଚା ଲଙ୍କା ପକାଇଛି, ଆଉ ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦାଟ୍ ସେଟ୍। ଆପଣ ଅଳ୍ପ ଟିକେ ମାନେ ଫ୍ଲେଭର ପାଇଁ ମାନେ ରସୁଣ ଛେଚିକିନା ପକାଇବେ, ଆଉ ମାନେ ସେଇଟା ବି ଅପ୍ସନାଲ୍, ଆପଣ ଯଦି ଚାହିଁବେ ପକାଇ ପାରିବେ ନହେଲେ ନାହିଁ, ବଟ୍ ମାନେ ଖାଲି ପିଆଜ ଲଙ୍କାରେ ଛତୁ ଭାଜିଦେବେ ଆପଣଙ୍କୁ କ'ଣ ଲାଗିବ ସବୁ ଏକ୍ସପ୍ଲେନ୍ କରିପାରିନି। ମୋତେ ମୋର ବହୁତ ଫେଭରେଟ୍ ଏମିତିଆ, ଏଇଟାକୁ ଅବିକା ହାଇ ଫ୍ଲେମ୍ରେ ଭାଜିବେ କାହିଁକିନା ଛତୁ ଅଲରେଡ଼ି ହେଇଗଲାଣି, ପାଣି ଯେଉଁ ମରିଗଲା ସେ ସଫ୍ଟ ହେଇଗଲାଣି, ତାକୁ ଏବେ ହାଇ ଫ୍ଲେମ୍ରେ ଭାଜିବେ ଆଉ ବେଶୀ ଆପଣ ଘୋଡ଼େଇବା ବି ଦରକାର ନାହିଁ ନହେଲେ ପେଚପତ୍ରା ହେଇଯିବ। ଦେଖିପାରୁଥିବେ ଅବିକା ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି, ଛତୁ ପକାଇଲି, ଛତୁ ଦେଇକି ଅବିକା ଭାଜିଦେବା। ଫ୍ରେଣ୍ଡସ୍ ୟାକୁ ଟିକେ କଡ଼ା କରିକିନା ଭାଜିବେ, ପୁରା ପୁରା କଡ଼ା, ମାନେ ଯେତେ କଡ଼ା ହେବ ସେତେ ଟେଷ୍ଟି ଲାଗିବ, ମାନେ ପୁରା ପୋଡ଼ ପୋଡ଼ କରିକିନା ଭାଜିବେ, ସେଥିରୁ ସେଥିରୁ ପୁରା ଯେମିତି କମ୍ପ୍ଲିଟଲି ପାଣି ଯେମିତି ପୁରା ବାହାରିଯିବ, ପୁରା କଡ଼ା କରିକି ଭାଜିବେ, ବହୁତ ଟେଷ୍ଟି ଲାଗିବ, ନହେଲେ କଞ୍ଚାଳ କଞ୍ଚାଳିଆ ଲାଗିବ, ଭଲ ଲାଗିବନି। ଫ୍ରେଣ୍ଡସ୍ ଆମେ ଯେମିତି ଭର୍ତ୍ତା କରୁନା, ଯେମିତି ଚାପି ଚାପି ଦେଇକିନା ଭର୍ତ୍ତା କରୁ, ୟାକୁ ସେମିତି ଚାପିବେ, ତାକି ଏଥିରୁ ଦେଖନ୍ତୁ କେତେ ପାଣି ବାହାରୁଛି, ସେ ପାଣି ଗୁଡ଼ା ସବୁ ପୁରା ବାହାରିଯିବ କମ୍ପ୍ଲିଟଲି, ମାନେ ତା ଭିତରେ ସ୍ପଞ୍ଜି ଟାଇପ୍ର କିଛି ରହିବନି, ପୁରା ଖାଲି ଛତୁ ହିଁ ରହିବ, ଛତୁର ମାଂସଟା ପୁରା ରହିବ, ଯେମିତି ତ ଯେମିତି ଭର୍ତ୍ତା କରନ୍ତି ସେଇ ଟାଇପ୍ର କରିଦେବେ, ତାକି ପାଣି ପୁରା କମ୍ପ୍ଲିଟଲି ଯିବ, ପୁରା ପୋଡ଼ ପୋଡ଼ ହେବା ଦରକାର ନହେଲେ ଟେଷ୍ଟି ଲାଗିବନି। ଏଇଟା ଟିକେ ନୂଆ ଷ୍ଟାଇଲ୍, ଆପଣମାନେ କେବେ ଏମିତି ଖାଇଥିବେ କି ନାହିଁ ଜଣା ନାହିଁ, ବଟ୍ ଆପଣ କରିକି ଦେଖିବେ, ଏଇ ଯେଉଁ ମୁଁ ଚାପୁଛି ନା ଦେଖିପାରୁଥିବେ ଏଥିରେ କଞ୍ଚା ଲଙ୍କା ବି ଚାପି ହେଉଛି, ତ ସେ ପୁରା ମାନେ କଞ୍ଚା ଲଙ୍କା ଆଉ ପିଆଜର ପୁରା ଫ୍ଲେଭର୍ଟା ପୁରା ଛତୁ ଭିତରେ ହିଁ ପଶିବା ଦରକାର। ଦେଖନ୍ତୁ ମୁଁ ଚାପୁଛି ଯେଉଁ କଞ୍ଚା ଲଙ୍କା ବି ସେଥିରେ ତା ଫ୍ଲେଭର ମାନେ ରାଗ ଗୁଡ଼ା ବି ତା ଭିତରେ ପଶୁଛି,
ଏମିତି ପୋଡ଼ ପୋଡ଼ କରିକିନା ଆହୁରି ହେବ। ଏଇଟା ଟିକେ ବହୁତ ସମୟ ମାନେ ଆପଣ ଟିକେ ପୋଡ଼ ପୋଡ଼ କରିବେ ତାକୁ। ଯେମିତି ପୋଟଳ ଆଳୁ ଭଜା ଯେମିତି ଆପଣ ପୁରା ପୋଡ଼ ପୋଡ଼ କରିକି ନ ଖାଇଲେ ଭଲ ଲାଗିବନି, କଞ୍ଚା କଞ୍ଚାଳିଆ ଲାଗେ, ତା ଭିତରେ ପାଣି ରହିଗଲେ, ପୋଟଳରୁ ପାଣି ନଗଲେ ପୋଟଳ ଭଜା ବହୁତ ବେକାର ଲାଗେ ରାଇଟ୍। ସେଇଟା ଛତୁର ବି ସେମିତିଆ, ୟା ଭିତରେ ପାଣି ଯିବା ଦରକାର, ପାଣି ଗଲେ ପୁରା ଟେଷ୍ଟି ଲାଗିବ, ବହୁତ ଟେଷ୍ଟି, ପୁରା ଅଳ୍ପ ଟିକେ ହେଇଯାଏ, ଏତେ ଛତୁ କରିଥିବେ ସେ ବହୁତ ଅଳ୍ପ ହେଇଯିବ ପୁରା ପାଣି ଗଲା ପରେ। ବଟ୍ ସେଇଟା ଆପଣ ଖାଇବେ ତା'ର ମାନେ ଖାଲି ଛତୁର ବସ୍ ମାଂସଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ମୁଁ ଲଙ୍କାକୁ ବି କେମିତି ଚିପି ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଅଲମୋଷ୍ଟ ହେଇଗଲାଣି, ପୁରା ଏମିତି ହିଁ ହେବ। ତାପରେ ପୁରା ଖାଲି ମାଂସ ରହିବ, ଛତୁର ଟୋଟାଲି ପାଣି ଟୋଟାଲି ରହିବନି, ଆପଣ ପୁରା ଚିପି ଚିପି ତାକୁ ବାହାର କରିବେ, ପୁରା କଡ଼ା ଭାଜିବେ। ଦେଖନ୍ତୁ ଆଉ ଏତେ ବାହାରୁନି, ସେତେବେଳେ କେମିତି ବାହାରୁଥିଲା ନା ଫୁଟି ଫୁଟି ପାଣି ବାହାରୁଥିଲା, ଅବିକା ଦେଖନ୍ତୁ ଟିକେ ସ୍ଲାଇଟଲି ଅଛି। ସିଏ ଏବେ ଯେଉଁ ତାତିରେ ବସିବ ଆମେ ଫ୍ଲେମ୍ ବନ୍ଦ କରିଦେବା, ସ୍ୱିଚ୍ ଅଫ୍ କରିଦେବା, ଖାଲି ସେ ଆଞ୍ଚରେ ଯଦି ବସିବ ସେ ଟିକେ ଆଉ ଟିକେ ପୋଡ଼ ପୋଡ଼ ହେଇଯିବ। ୟାକୁ ଆପଣ ଖାଇବେ ମୋତେ ତାପରେ କହିବେ କେମିତି ଲାଗିଲା, ପୁରା ହେଇଗଲାଣି, ଓହ୍ଲେଇ ଦେବି ଏବେ। ଫ୍ରେଣ୍ଡସ୍ ମୋର ଡିନର ବନିକି ରେଡ଼ି, ୟାକୁ ପରାଠା ସହିତ ଛତୁ ଭଜା ଖାଏ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଏଇଟା ଗ୍ରୀନ ମଟର ଆଳୁ ତରକାରୀ କରିଥିଲି ଝିଅ ପାଇଁ, ଝିଅ ପାଇଁ ବଟ୍ ଆମେ ବି ଖାଇବୁ। ତ ଦେଖିପାରୁଥିବେ ଛତୁ ଭଜା କେତେ ସୁନ୍ଦର ଭାଜି ହେଇକି ରହିଛି, ଆପଣ ରୁଟି କି ପରାଠା କି ପଖାଳ ଭାତ। ମୋର ଡିନର ରେଡ଼ି, ମୁଁ ଚାଲିଲି ଡିନର କରିବାକୁ, ଆପଣମାନେ ବି ମୋର ପ୍ଲେଟ୍ରୁ ଟିକେ ଟିକେ ଖାଇ ନିଅନ୍ତୁ, ମୁଁ ଟିକେ ଚଳୁ ପକେଇଦେବି, ନହେଲେ ପେଟ କରିଦେବେନି ତମର। ଆପଣମାନଙ୍କୁ ଯଦି ଭଲ ଲାଗିଛି ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।